ଏଇ ତ ଜୀବନ, ନାଟକ ମଞ୍ଚସ୍ଥ ଏଥିରେ ଦୁଇଜଣ ପ୍ରଶାସକ ଅଧିକାରୀ ଗୀତଗାନ କଲେ। ଆଜି ଦେଳକଡ଼ ବ୍ଲକର କୃଷ୍ଣଛାଇ ଗ୍ରାମର ଗଣେଶ ପୂଜା ଉପଲକ୍ଷେ ଏଇ ତ ଜୀବନ ନାଟକ ମଞ୍ଚସ୍ଥ ହୋଇଥିଲା। ବହୁଦିନ ଧରି ଏହି ଗ୍ରାମରେ ନାଟକ ମଞ୍ଚସ୍ଥ ବନ୍ଦ ଥିବା ଯୋଗୁଁ ଗ୍ରାମର ଯୁବଗୋଷ୍ଠୀଙ୍କ ତତ୍ତ୍ୱାବଧାନରେ ନାଟକ ପରିବେଷଣ କରିଛନ୍ତି। ପ୍ରଥମେ ଦୀପ ପ୍ରଜ୍ୱଳନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ବରାଡ଼, ପ୍ରଶାସକ ଅଚ୍ୟୁତ ଜାନି ନାଲି ଫିତା କାଟିଥିଲେ, ବ୍ଲକର ଚେୟାରମ୍ୟାନ୍ କୃଷ୍ଣଚନ୍ଦ୍ର ନାୟକ, ସମାଜସେବୀ ଅବନୀ କୁମାର ଦାସ, ପୂର୍ବତନ ଜିଲ୍ଲା ପରିଷଦ ଉଦୟନାଥ ପ୍ରଧାନ, 56 ନମ୍ଘର ଜିଲ୍ଲା ପରିଷଦ ଚିତ୍ତୁ ରଞ୍ଜନ ପାଣିଗ୍ରାହୀ ଓ ବିଭିନ୍ନ ପଞ୍ଚାୟତ ପ୍ରତିନିଧି ଯୋଗ ଦେଇଥିଲେ। ଏଥିରେ ଦୁଇଜଣ ପ୍ରଶାସକ ମଧ୍ୟରେ ଗୀତର ପ୍ରତିଯୋଗିତା ହୋଇଥିଲା। ସେଥିରେ ଅଚ୍ୟୁତ ଜାନି ଓ ଡକ୍ଟର ଦୟାସିନ୍ଧୁ ପରିଡ଼ା ଗୀତ ଗାନ କରି ଜନସାଧାରଣଙ୍କ ମନ ଚିଣି ପାରିଥିଲେ। ଏଥିରେ ଜନପ୍ରତିନିଧି ନାଚି ନାଚି ଜନସାଧାରଣଙ୍କ ମନ ଜିତି ପାରିଥିଲେ। ଶେଷରେ ତହସିଲଦାରଙ୍କ ଝୁଲରେ ନିତେଇ ଝୁଲ ଗୀତରେ ସମସ୍ତଙ୍କୁ ନଚେଇଥିଲେ। ଗଞ୍ଜାମରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।